अखण्डमण्डलाकारं व्याप्तजेनं चराचरं तत्पदं दर्शितं येन तस्मै श्रीगुरवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरवे नमः। हरिहाट पड़िया आहा केड़े बढ़िया, हरिहाट पड़िया आहा केड़े बढ़िया, हरिहाट पड़िया आसे भकत नाचे भकत, आसे भकत नाचे भकत, रासरे नाचंती रंग रसिया, हरिहाट पड़िया आहा केड़े बढ़िया, हरिहाट पड़िया। ପତରେ ଖେଳୁଛନ୍ତି ଭାବ ବିନୋଦିଆ ହରି, ରାହାସରେ ନାଚୁଛନ୍ତି ଅଷ୍ଟ ସଖୀ ସଙ୍ଗେ ଧରି। ବାବା ପ୍ରଣାମ। ମହାପୁରୁଷଙ୍କ ପ୍ରମାଣ ଅନୁସାରେ ହରିହର କ୍ଷେତ୍ରରେ କଣ ବିଶେଷତ୍ୱ ଅଛି ବା ଆଜି ଅନେକ ହରିହର କ୍ଷେତ୍ର ବାହାରୁଛନ୍ତି, କିଏ କହୁଛନ୍ତି ପୁରୀ କି ହରିହର କ୍ଷେତ୍ର, କିଏ କହୁଛନ୍ତି ଭୁବନେଶ୍ୱରକୁ ହରିହର କ୍ଷେତ୍ର, କିଏ କହୁଛି ଜଗତସିଂହପୁର ହରିହର କ୍ଷେତ୍ର, କିନ୍ତୁ ହରିହର କ୍ଷେତ୍ର ବା ହରିହାଟର ମହାତ୍ମା କଣ ଅଛି ସେ ସମ୍ବନ୍ଧରେ, ଆଉ ଏଇ ଯୋଉ ଦେକୁରୀ ଗ୍ରାମରେ ଯୋଉ ହରିହର କ୍ଷେତ୍ର ଅବସ୍ଥିତ ସେ ସମ୍ବନ୍ଧରେ କଣ କରିବେ? ଏଇ ଇଲେକ୍ଟ୍ରିକ କି ଲୀଳା ସବୁ ଆଗକୁ ହବ ବା କି ଲୀଳା ଚାଲିଛି? ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଯେତେବେଳେ ଯୋଉ ଜାଗାରେ ଯୋଉ ହରିହର କ୍ଷେତ୍ରରେ ଲୀଳା ଚାଲିଥାଏ ସେଇ ହରିହର କ୍ଷେତ୍ରର ଚାରି ପାରିପାର୍ଶ୍ୱିକ ଜିନିଷକୁ ସେମାନେ ପ୍ରକାଶ କରିବା ଉଚିତ। ଯୋଉମାନେ କହୁଛନ୍ତି ମାନଙ୍କର ହରିହର କ୍ଷେତ୍ର ପୁରୀ ହଉ କି ବାଙ୍କି ହଉ ଯୋଉ ଜାଗାରେ କହୁଛନ୍ତି ଆଜ୍ଞା ସେ ଜାଗାର ଚାରିପାର୍ଶ୍ୱର ଜିନିଷ ଦେଖେଇବେ, ସେଠି କୋଉ ଦିନର ତାର ମହାତ୍ମ୍ୟ ଅଛି, ସବୁର ନିଶ୍ଚିତ ଅଳ୍ପ ବହୁତ ମହାତ୍ମ୍ୟ ଅଛି ସବୁ ହରିହର କ୍ଷେତ୍ରର, ଆମେ କାହାକୁ କାଟୁନୁ। କିନ୍ତୁ ବର୍ତ୍ତମାନ ଯୋଉ ହରିହର କ୍ଷେତ୍ର ଉପରେ ଚାଲିଛି ଗବେଷଣା ଆଉ ମାଳିକାରେ ଯୋଉ ହରିହର କ୍ଷେତ୍ର ଉପରେ ଲେଖା ଚାଲିଛି ଯେ ଅଷ୍ଟଗିରି ଥିବ, ଦେକୁରୀ ଗାଁ ଥିବ, ଯୋଉ ସବୁ ତମେ କହୁଛ ସେ ସବୁ ଜିନିଷଟା ଆମେ କହୁଛୁ, ତାକୁ ଟିକେ କଣ କଣ ଥିବ ବୋଲିକିରି ତାକୁ ଟିକେ ଅନୁସନ୍ଧାନ କର, ତାହେଲେ ଜାଣିପାରିବ। ଆଜ୍ଞା ଆଜ୍ଞା ବନ୍ଦ ଏ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ, ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ, ରତ୍ନଗିରି ହରିହର କ୍ଷେତ୍ର ଉତ୍ତରରେ, ଲଳିତଗିରି ଧାମର ଦକ୍ଷିଣ ଦିଗରେ, ପଶ୍ଚିମେ ଉଦୟଗିରି ସିଦ୍ଧ ପୀଠ ଜାଣ, ପୂର୍ବରେ ଶାଗୁଣା ଗଣ୍ଡ ଦେଉଛି ପ୍ରମାଣ। ବନ୍ଦ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ, ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ, ଆରେ ବ୍ରାହ୍ମଣୀ ବିରୂପା ଗେଙ୍ଗୁଟି ପୁଣି ତ୍ରୟ ନଦୀ, ତ୍ରିଧାର ମିଶି ବିରୂପା ନାମ ଯେ ହୋଇଛି, ଏକ ଧାର ହୋଇବ ହେ କ୍ଷେତ୍ର ନିକଟରେ, ହରିହର କ୍ଷେତ୍ର ସ୍ଥିତ
ବିରୂପା କୋଳରେ ଚାରିଦିଗେ ଯୋଗ ମାୟା ଚାରିଦିଗେ ଯୋଗ ମାୟା 16 କୋଶ ମଝେ ଧାମକୁ ଆସିବେ କଳି ଯୁଗ ଶେଷ ଭାଗେ ଉତ୍ତରେ ବିରଜା ଦକ୍ଷିଣରେ ମା ଶାରଳା ପଶ୍ଚିମେ କଟକ ଚଣ୍ଡୀ କରୁଛନ୍ତି ଖେଳା ବନ୍ଦଇ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ। ତେଣୁ ଏଇ ସବୁ ସେ କହୁଛି ଧାର ବହି ଯାଉଥିବ 3 ଧାର ବହି ଯାଉଥିବ ଅଷ୍ଟଗିରି ନଳତଗିରି ଉଦୟଗିରି ଏଇ ସବୁ ଜିନିଷ ସବୁ ଥିବ ଶାଗୁଣା ଘାଇ ମଧ୍ୟ ପୂର୍ବରେ ଥିବ ବ୍ରାହ୍ମଣୀ ବିରୂପା କେଲୁଅ ମିଶିକିରି ପଳେଇ ଆସୁଥିବେ ଯୋଉଟା କି ବିରୂପା ହେଇକିରି ପୁଣି ବହି ଯାଉଥିବ। ପୂର୍ବ ଦିଗେ ରାମଚଣ୍ଡୀ ପାରାଦୀପ ଠାରେ ଚାରି ଦେବୀ ଛନ୍ତି 16 କୋଶର ମଧ୍ୟରେ କଳି ଶେଷେ ଅନ୍ତ ଯୁଗ ପ୍ରକଟ ହୋଇବ ସେହି ସମୟରେ ଦେବୀ ଯେ ହେବେ ଆବିର୍ଭାବ ହରିହାଟ ସିଦ୍ଧ ବିରୂପା ଯେ କୂଳରେ ହରିହର କ୍ଷେତ୍ର ଆସି ମିଳିବେ ଗୁପ୍ତରେ ବନ୍ଦଇ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ। ରାଜକୁ କଣ ରହୁଛନ୍ତି ନା ସେ କହୁଛନ୍ତି ଏଇ ସବୁ ଜିନିଷ ତା ଚାରିପଟେ ସବୁ ଥିବ ତାହେଲେ ତମେ ହରିହାଟ ଏଇ ଯୋଉ ହରିହାଟର ପ୍ରମାଣ ଏ ସବୁ ଦିଆଯାଉଛି ଯାଜପୁର ଜିଲ୍ଲାରେ ହରିହାଟ ଆଉ ଯୋଉ ଜାଗାରେ ଯାହା ସବୁ ଅଛି ତା ପ୍ରମାଣ ଯୋଉମାନେ ସବୁ ଯାଉଛନ୍ତି ସେମାନେ ଦେବେ ତାହେଲେ ସେ ଜାଗାକୁ ଯୋଉ ଜାଗାକୁ ଯିଏ ଖୋଜୁଛନ୍ତି ଯୋଉ ହରିହାଟକୁ ସେଇ ହରିହାଟକୁ ସେମାନେ ସବୁ ଆସିବେ। ସେ କହୁଛି ଗୁପ୍ତ ଟୀକା ପଦ୍ମ କଳ୍ପେ ରହିଛି ପ୍ରମାଣ ଯାଜପୁରେ ହରିହର କ୍ଷେତ୍ର ହେବ ଜାଣ ଯାଜପୁର ଜିଲ୍ଲା ଦେବପୁର ଗ୍ରାମ ନାମ ବହୁ ପୂର୍ବ ହରିହାଟ ହୁଏ ସେ ଠାବେଣ ବେଦପୁର କାହିଁ ଦିଆହଉଛି ନା ସେ ହଉଛି ବେଦପୁର ବ୍ରହ୍ମାଙ୍କର ଜାଗା ସେ ମାନେ ବ୍ରହ୍ମା ଆଣିକିରି କମଣ୍ଡଳରେ ଦେଇଥିବାରୁ ଏଠି ବେଦପୁର ବି ତା ନାଁ ଅଛି। ତେଣୁକରି ହରିହାଟ ସିଦ୍ଧ ପୀଠ ଗୁପ୍ତେ ରହିଥିଲା ସିଦ୍ଧପୀଠ ସ୍ଥାନ ମଧ୍ୟ ଅଛି ଯୋଉ ସିଦ୍ଧପୀଠ ସ୍ଥାନରେ ବ୍ରହ୍ମା ଆଣିକି ଦେଇଥିଲେ ମାନେ ସମସ୍ତଙ୍କୁ ଅନ୍ନ ମହାପ୍ରସାଦ ହରିହାଟ ସିଦ୍ଧ ପୀଠ ଗୁପ୍ତେ ଥିଲା ରହି ମହାଗୁପ୍ତ ଯଜ୍ଞ ହୋଇ ଲୀଳା ପ୍ରକାଶ ହୋଇ ବନ୍ଦଇ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ ହରିହାଟ ରାସସ୍ଥଳୀ ନିକୁଞ୍ଜ କାନନ ଅଷ୍ଟ ସଖୀ ରାସେ ଭୋଳ ତ୍ରିକୋଣ ପିଠେଣ କଳିର ପ୍ରଭାବ ହେତୁ ଧାମ ଗୁପ୍ତେ ଥିଲା କଳି ଶେଷେ ଧାମ ଲୀଳା ପ୍ରକାଶ ହୋଇଲା ରାସ ମଣ୍ଡପ ଅଷ୍ଟ ଖମ୍ବେ ବିରାଜଇ ଅଷ୍ଟ କୋଣେ ଅଷ୍ଟ ସଖୀ ଛନ୍ତି ଉଭା ହୋଇ ବନ୍ଦଇ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ ମାନେ ସେ ହରିହାଟ ସ୍ଥାନ ଯୋଉଠି ଅଛି ସେଠି ଶାଗୁଣା ଗଣ୍ଡ ମଧ୍ୟ ଅଛି ଦେକୁଡି ଗ୍ରାମ ମଧ୍ୟ ଅଛି ବିରୂପା ମଧ୍ୟ ବହି ଯାଉଛି ବିରୂପା କୂଳରେ ମଧ୍ୟ ସେ ଅବସ୍ଥିତ ସେଠି ହରିହାଟ ପଡିଆରେ ମାନେ ଆମର ରାହସ ସ୍ଥଳୀ ମଧ୍ୟ ଅଛି ସେ ରାହସ ସ୍ଥଳୀ ଅଷ୍ଟ କୋଣ ମଧ୍ୟରେ ବେଷ୍ଟିତ ମାନେ ଅଷ୍ଟ ଖୁମ୍ବ ଭିତରେ ତା ଦେହରେ ମଧ୍ୟ ଅଷ୍ଟ ସଖୀ ମଧ୍ୟ ଅଛନ୍ତି। ତେଣୁକରି ସେ ପୁଣି କହୁଛନ୍ତି ପୁଣି ଜାଗାଟା କୋଉଠି ବାଲିପୋଡା ମୌଜାରେ ଅଛି ଗୁପ୍ତ ସ୍ଥାନ ବାଲ୍ମୀକି ଋଷି ଆଶ୍ରମ ସେଇଠି ପ୍ରମାଣ କଳିରେ ପ୍ରକାଶ ହେବ ଅଟେ ସେହି ସ୍ଥାନ ହରିହର କ୍ଷେତ୍ର ବୋଲି
ରହିଛି ପ୍ରମାଣ ବନ୍ଦଇ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ ପୀଠ ତ୍ରୟ ପାର୍ଶ୍ୱେ ଅଷ୍ଟଗିରି ମଧ୍ୟେ ହରିହାଟ। ବୁଝିପାରୁଛ? ଏଇ ପ୍ରମାଣ ମାନେ ଥିବ, ଆହୁରି ପ୍ରମାଣ ମଧ୍ୟ ବହୁତ ଅଛି। ଆଜ୍ଞା ବୋଇତାଳୁ ଗଣ୍ଡ ଅଛି, ଭଲ ମନ୍ଦ ଅଛି, ବହୁତ କିଛି ପଶ୍ଚିମ ପଦ୍ମ ପୋଖରୀ ଅଛି, ତ୍ରିକୋଣ ଭୂମି ଅଛି, ଜାଉଁଳି ବନ୍ଧ ଅଛି, ଏମିତି ସବୁ ବହୁତ ବହୁତ କଥା ଅଛି। ଆଜ୍ଞା ତେଣୁ ଏଇ ଯୋଉ ଜାଗା ଥିବ, ଯଦି ଏ ହରିହାଟ କି ଖୋଜୁଛନ୍ତି ତାହେଲେ ଏଟା ହଉଛି ଯାଜପୁର ହରିହାଟ ଆଜ୍ଞା ବା ହରିହର କ୍ଷେତ୍ର। ଆଜ୍ଞା ତେଣୁକରି ଯଦି ଆଉ କୋଉ ଜାଗା ଖୋଜୁଥିବେ, ତେଣୁ ସେ ଜାଗାର ପ୍ରମାଣ ଯିଏ ସବୁ ଦେବେ, ସେ ଜାଗାକୁ ଅନୁସନ୍ଧାନ ସମସ୍ତେ କରିବେ। ଆଜ୍ଞା ଆଜ୍ଞା ତେଣୁକରି ଏ କ୍ଷେତ୍ର ଅଲଗା, ସେ ଅଲଗା ଜାଗା ଯୋଉ କହୁଛନ୍ତି ଅଲଗା, କାହିଁକି ନା ସବୁ ଜାଗାରେ ମଧ୍ୟ ହରିହର ମିଳନ କୋଉଠି ହଉଛି, ହରିହର ଭେଟ କୋଉଠି ହଉଛି, ହରିହର କ୍ଷେତ୍ର କୋଉଠି ହଉଛି। ଆଉ ଏମିତି ସବୁ ମହାପୁରୁଷ ମାନେ ବହୁତ ବହୁତ ଜାଗାରେ ବହୁତ ବହୁତ ଜିନିଷ ଲେଖିଛନ୍ତି। ଆଜ୍ଞା ତେଣୁକରି ମହାପୁରୁଷ ଯୋଉ ଜାଗାରେ ବେଶୀ କିଛି ଲେଖିଛନ୍ତି, ଅଷ୍ଟଗିରି ମଧ୍ୟରେ ଯୋଉ ଲୀଳା ହବ, ଯୋଉଟା କି ଆମର ଗିରି ଗୁହା ବି ଲେଖିଛନ୍ତି, ପୁଣି ତାର ଅଷ୍ଟଗିରି ଗୋଟେ କଳାଗିରି ବି ଅଛି, ତାକୁ ବି ଲେଖିଛନ୍ତି, ବସୁକଳ୍ପ ନଗର ହେଇଥିବ, ଏମିତି ସବୁ ବହୁତ ବହୁତ କଥା ଲେଖିଛନ୍ତି। ସେଟା ହଉଛି ଯାଜପୁର ଜିଲ୍ଲାରେ। ଆଜ୍ଞା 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 ହଁ, ଏଇ ହଉଛି କଥା। ତେଣୁ ଏଇ ଜିନିଷକୁ ସବୁ ଅନୁସନ୍ଧାନ କରନ୍ତୁ। ଯୋଉମାନେ ଏଇ ଜିନିଷ ଖୋଜୁଛନ୍ତି ଆକୁ ପାଇବେ, ଯୋଉମାନେ ଅଲଗା କିଛି ଖୋଜୁଛନ୍ତି ସେ ଅଲଗା ହରିହାଟକୁ ଅନୁସନ୍ଧାନ କରିବେ। ଆଜ୍ଞା ହଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ବେଦପର ବ୍ରହ୍ମା ସେ ହରିହର କ୍ଷେତ୍ରର ସୀମା ମାପି ପାରିନଥିଲେ ବା ଭେଦ ବୁଝି ପାରିନଥିଲେ। ଏ କଳି ଯୁଗରେ ଆମେ ମଣିଷ କୋଉ ହରିହର କ୍ଷେତ୍ରରେ ଲୀଳା ହଉଛି ଆମେ କିପରି ଜାଣିବା? ତାକୁ ଆଉ ସିଏ ଗବେଷଣା ମଧ୍ୟ ସେଇ ହରିହର କ୍ଷେତ୍ରରେ ଆଣିକିରି ଆମର ନିର୍ମାଲ୍ୟ ଦେଇଥିଲେ, ଯୋଉଟା କମଣ୍ଡଳରେ ପୁରେଇକିରି, ଯୋଉଟା କି ଦେକୁଡି ଦେବତା ମାନଙ୍କୁ ଦେଇଥିବାରୁ ଦେକୁଡି, ଆଉ ମାନେ ହରିଙ୍କ ପ୍ରସାଦ ଦେଇଥିବାରୁ ହରିହାଟ, ତାକୁ ଆଗରେ ଆଲୋଚନା କରିବା, ସେ ତ ବହୁତ କିଛି ଆপিସୁଟ ହବ। ତେଣୁ ତାକୁ ପ୍ରଥମରୁ ବୁଝି ବୁଝି ଗଲେ ସବୁ ଜାଣିପାରିବେ। ତେଣୁ ତାକୁ ଯଦି ଦେଖିକିରି ସମସ୍ତେ ଅନୁସନ୍ଧାନ କରନ୍ତି, ତାହେଲେ ନିଶ୍ଚିତ ବୁଝିପାରିବେ କଣ ଜିନିଷଟା ହେଇଛି। ଯୋଉଟା କି ଆଜ୍ଞା ବୃନ୍ଦାବନରୁ ଆସିକିରି କେମିତି ଏଠି ଗୋଟେ ଦ୍ୱିତୀୟ ବୃନ୍ଦାବନ ସୃଷ୍ଟି ହେଇଛି। ଏ 16 ବୃନ୍ଦାବନ ଭିତରେ ଇଏ ମଧ୍ୟ ଗୋଟେ ବୃନ୍ଦାବନ, ଏଇ 12 ବୃନ୍ଦାବନ ଭିତରେ ଇଏ ଗୋଟେ ବୃନ୍ଦାବନ। ଆଜ୍ଞା ଯେମିତି ଦ୍ୱାଦଶ ବୃନ୍ଦାବନ ଅଛି, ସେମିତି ହରିହାଟ ହଉଛି ଗୋଟେ ବୃନ୍ଦାବନ। ତେଣୁ ବୃନ୍ଦାବନ କାହିଁକି ହେଲା, ଆଉ ତା ପାଇଁ ଆଗକୁ ସବୁ ଯଦି ପ୍ରଶ୍ନ କିଛି ରଖାଯାଏ, କି ମାନେ ରଖନ୍ତି, ତାହେଲେ ତାର କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଉ ବର୍ତ୍ତମାନ ତାକୁ କେତେକ ଗ୍ରହଣ କରିବେ, କାରଣ ଯେହେତୁ ବାଳିକାର ପ୍ରମାଣ ସବୁ ଅଛି, ପ୍ରମାଣ ଭିତ୍ତିକ ଜିନିଷ ଦିଆଯିବ, ତାକୁ ଗ୍ରହଣ କରିବେ। ଆଜ୍ଞା ତେଣୁକରି ଯୋଉମାନେ ଯୋଉ ହରିହାଟ ଖୋଜୁଛନ୍ତି, ସେ ହରିହାଟକୁ ଅନୁସନ୍ଧାନ କରନ୍ତୁ। ଆଜ୍ଞା କାହିଁକିନା ଗୋଟିଏ ହରିହାଟକୁ ଦେଖିକି ଆଉ ଗୋଟେ ହରିହାଟ କଥା କହିବା, ସେଟା ବି ଠିକ ନୁହଁ। କାହିଁକିନା କୋଉଠି ହରିହର ଭେଟ ହଉଛନ୍ତି, ଆଜ୍ଞା କୋଉଠି ହରିହର ମିଳନ ହଉଛନ୍ତି, କୋଉଠି ହରିହାଟ ମଧ୍ୟ ହଉଛି। ଆଜ୍ଞା ଏମିତି ସବୁ ବହୁତ ବହୁତ ଜାଗା ସବୁ ଅଛି। ଆଜ୍ଞା ତେଣୁକରି ସୃଷ୍ଟିରେ ବହୁତ ଜାଗା ଅଛି, ଆଉ ସବୁ ସାଙ୍ଗରେ କିଛି କିଛି ସାମଞ୍ଜସ୍ୟ ରହୁଛି। ତେଣୁକରି ଏଇ ଯୋଉ ଅଷ୍ଟଗିରି ହରିହାଟକୁ ଯଦି କିଏ ଖୋଜୁଛନ୍ତି, ତାହେଲେ ସେଟା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆଜ୍ଞା ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବାଉଳା ନ ହୋଇ ଗବେଷଣା କରି ମହାପୁରୁଷ ଯାହା ପ୍ରମାଣ ଦେଇଛନ୍ତି, ଆମେ କେଉଁ ହରିହର କ୍ଷେତ୍ରକୁ ଖୋଜୁଛେ, ଆମେ ସେଇ କ୍ଷେତ୍ରରେ ପାଇବା ତ? ତାହା ମହାପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖେ କୃପା ଭିକ୍ଷା କରି ସେ କ୍ଷେତ୍ରରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ